ସୁଭଦ୍ରା ଯୋଜନାକୁ ନେଇ ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା ପୁଣି ଥରେ ସୁଭଦ୍ରା ଯୋଜନାର ଗାଇଡ୍ଲାଇନ୍ ତିଆରି ହେବ ବୋଲି ସେ ସୂଚନା ଦେଇଛନ୍ତି ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କିପରି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ସେ ନେଇ ନୂଆ ଗାଇଡ୍ଲାଇନ୍ ଆସିବ ଆଉ ଏହା ଉପରେ ଆଲୋଚନା ପାଇଁ ଆଜି ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଆୟୋଜିତ ବୈଠକରେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହୋଇଥିବା ଦୁଇ ଲକ୍ଷ ସତଷଠି ହଜାର ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା କରାଯାଇଛି ଏବଂ କେଉଁ ଆଧାରରେ କିପରି ସେମାନଙ୍କର ଭେରିଫାଇ କରାଯିବ ସେନେଇ ମଧ୍ୟ ନିଷ୍ପତ୍ତି ହୋଇଛି ତେବେ ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ସେହିପରି ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ଟଙ୍କା ମିଳିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି